ଆଜି ଆମମାନେ ସାରା ଦୁନିଆ ଯଦି ଆମମାନେ ଟେଲିଭିଜନ ଯଦି ଆମମାନେ ଦେଖୁ, ସେଠି ନାନା ପ୍ରକାରର ସମସ୍ୟା ଦେଖାଯାଉଅଛି ଏବଂ ଅନେକଙ୍କର ହୃଦୟ ଭଗ୍ନାନ୍ତକରଣ ହୋଇଅଛି। ଆଉ ସେଇଥିପାଇଁ ମନୁଷ୍ୟ ଜୀବନରେ ମୃତ୍ୟୁ ଏବଂ ନାନା ପ୍ରକାର ସମସ୍ୟା ଦେଖିବାକୁ ମିଳୁଅଛି। ଏବଂ ତତ୍ସଙ୍ଗେ ସଙ୍ଗେ ଆମମାନେ ଦେଖିବା ପାଉଅଛୁ ଯେ ଜଗତରେ ମଧ୍ୟ ଅନେକ ବ୍ୟୁଟିନେସ୍, ମାନେ ସୌନ୍ଦର୍ଯ୍ୟତା, ଏବଂ ଯାହାକି ସୂର୍ଯ୍ୟ କିରଣର ଏବଂ ପିଲାମାନଙ୍କର ହସ ଖୁସି ଏବଂ ସେମାନଙ୍କର ଯେଉଁ ପ୍ରକାର ଭାବରେ ପରମେଶ୍ୱର ସେମାନଙ୍କୁ ଡିଜାଇନ୍ କରିଅଛନ୍ତି, ସମସ୍ତ କିଛି ବହୁତ ଶୁଦ୍ଧ ଏବଂ ପରଫେକ୍ଟ ଭାବରେ ତିଆରି କରିଛନ୍ତି। ଆଉ ସେଇଥିପାଇଁ ଏଇସବୁ ଜିନିଷରୁ ଆମମାନେ ଦେଖିବା ପାଉଅଛୁ, କିନ୍ତୁ ଏଇ ପୃଥିବୀରେ ଯେଉଁ ଯାହାକି ସେମାନେ ଭଗ୍ନାନ୍ତକରଣ ଭାବରେ ରହିଅଛନ୍ତି, ସେଇଟା ହେଉଛି ଗୋଟିଏ ମୃତ୍ୟୁ କିମ୍ବା ଯାହାକୁ ଆମମାନେ ପାପ ବୋଲି ଆମମାନେ କହୁଅଛୁ। ଏବଂ ସେଇ ପାପ ହିଁ ଆଜି କ'ଣ କରିଛନ୍ତି? ପ୍ରତିଟି ହୃଦୟକୁ ଭଗ୍ନ କରିଦେଇଅଛି ଏବଂ ଆମମାନଙ୍କୁ ଏଇ ପୃଥିବୀରୁ ଆମମାନଙ୍କୁ ଅଲଗା କରି ଈଶ୍ୱରଙ୍କ ଠାରୁ ରଖିଅଛି। ତେବେ ଆମମାନେ କ'ଣ କରିବା? ଯେହେତୁ ଆମମାନଙ୍କ ଜୀବନରେ ଭଗ୍ନାନ୍ତ ହୋଇଥିବା ଯୋଗୁଁ, ଆଉ ସେଇଥିପାଇଁ ଆମମାନେ କ'ଣ କରିବାର ଅଛି? ପୁନର୍ଜନ୍ମ ଗ୍ରହଣ କରିବାର ଅଛି ପୁଣି। ଆଉ ସେଇ ଜାଗାରୁ ଆମମାନେ କ'ଣ କରିବାର ଅଛି? ସେଠାରୁ ଆଗକୁ ବଢ଼ିବାର ଅଛି ଏବଂ ଉପରକୁ ଆସି ଆମମାନେ ପିତା ଈଶ୍ୱରଙ୍କ ନିକଟକୁ ଆମମାନେ ଆସିବା ଏବଂ ତାଙ୍କ ନିକଟରେ ଆମମାନେ ସମର୍ପିତ ହେବା ଏବଂ ଯେଉଁ ଭଗ୍ନାନ୍ତ କରଣରେ ଆଜି ଆମମାନେ ରହିଅଛୁ, ସେଇଠାରୁ ଆମମାନେ ଫେରି ଆମମାନେ ସେ ଈଶ୍ୱରଙ୍କ ଠାରେ ପୁନର୍ବାର ମିଳିତ ହେବା ଦରକାର ରହିଅଛି। କାରଣ ଈଶ୍ୱର ଆମମାନଙ୍କୁ ଏଡ଼େ ପ୍ରେମ କଲେ ଯେ ତାଙ୍କର ଅଦ୍ୱିତୀୟ ପୁତ୍ରଙ୍କୁ ଏ ଜଗତକୁ ପଠାଇଲେ, ଯଦ୍ୱାରା ଆମମାନେ ସେଇ ଭଗ୍ନ ଅନ୍ତଃକରଣରୁ ଆମମାନେ ପୁନର୍ବାର ପିତାଙ୍କ ସହିତ ଯେମିତିକି ଆମମାନେ ମିଳିତ ହୋଇପାରିବା। ଆଉ ସେଇଥି ନିମନ୍ତେ ନିଜର ସନ୍ତାନଙ୍କୁ ସେ କ'ଣ କଲେ? ଏ ଜଗତକୁ ମଧ୍ୟ ପଠାଇଲେ। ତେବେ ଯୀଶୁଖ୍ରୀଷ୍ଟ ସେ କ'ଣ କଲେ? ଆମମାନଙ୍କ ନିମନ୍ତେ ସେ କ୍ରୁଶାର୍ପିତ ହେଲେ ଏବଂ ପୁନର୍ବାର ଆମମାନଙ୍କର ପାପକୁ ଧୌତ କରିବା ନିମନ୍ତେ କ୍ରୁଶ ମଧ୍ୟରେ ସେ ନିଜକୁ ସମର୍ପିତ କଲେ ଏବଂ 3 ଦିନ ପରେ ସେ ପୁନର୍ବାର ମୃତ୍ୟୁରୁ ଜୀବିତ ହୋଇ ଉଠିଲେ। ଏବଂ ସେଇ ପରମେଶ୍ୱର ସେ ଆମମାନଙ୍କ ନିମନ୍ତେ ଗୋଟେ ରାସ୍ତା ତିଆରି କଲେ ଏବଂ ଯେଉଁମାନେ ତାଙ୍କୁ ବିଶ୍ୱାସ କରନ୍ତି ଏବଂ ତାଙ୍କ ନିକଟରେ ନିଜକୁ ଅର୍ପଣ କରନ୍ତି, ଆଉ ସେଇ ସଦାପ୍ରଭୁ ତାଙ୍କର ପାପ ସ୍ୱଭାବକୁ କ୍ଷମା କରିଦେବେ ଏବଂ ସେମାନଙ୍କୁ ନୂଆ ଜୀବନ ଦେବେ ଏବଂ ତତ୍ସଙ୍ଗେ ପିତାଙ୍କ ସହିତ ପୁନର୍ବାର ମିଳିତ କରିବେ। ତେବେ ମୁଁ ବର୍ତ୍ତମାନ ତୁମକୁ ପ୍ରଶ୍ନ ପଚାରିବାକୁ ଚାହେଁ, ଏଇ ଦୁଇଟି ମଧ୍ୟରୁ ତୁମେ କେଉଁ ସ୍ଥାନରେ ଅଛ? ଯଦି ତୁମମାନେ ସେଇ ଭଗ୍ନ ଅନ୍ତଃକରଣ ମଧ୍ୟରେ ଅଛ, ତେବେ ତୁମେ କ'ଣ କରିବାର ଅଛି? ନିଜକୁ ପରିବର୍ତ୍ତନ କରି ପ୍ରଭୁଙ୍କ ନିକଟରେ ବିଶ୍ୱାସ କରିବାର ଅଛି ଏବଂ ପୁନର୍ବାର ପିତାଙ୍କ ନିକଟକୁ ତୁମେ ଆସିପାରିବ। ଆଉ ଯଦି ତୁମେ ସେଇ ଭଗ୍ନ ଅନ୍ତଃକରଣ ଯଦି ତୁମେ ରହିଅଛ, ତେବେ ତୁମ ପାଇଁ ବହୁତ ବଡ଼ ଅଭିଶାପ ମଧ୍ୟ ରହିଅଛି। ଆଉ ସେଇଥିପାଇଁ ତୁମେ କ'ଣ କର? ପ୍ରଭୁଙ୍କର ଯେଉଁ ଛବି ଏବଂ ଯେଉଁ ପ୍ରକାର ଭାବରେ ସେ ଡିଜାଇନ୍ କରିଅଛନ୍ତି, ତାହାକୁ ତୁମେ ତା ମଧ୍ୟକୁ ତୁମେ ଆସ ଏବଂ ପ୍ରଭୁଙ୍କ ନିକଟରେ ବିଶ୍ୱାସ କର। ଏବଂ ଏଇ ସୁସମାଚାରକୁ ଯେତେବେଳେ ତୁମମାନେ ବିଶ୍ୱାସ କରିବ, ଆଉ ସେତେବେଳେ ତୁମେ ପରିତ୍ରାଣ ପ୍ରାପ୍ତ ହେବେ। ତେବେ ତୁମେ କି ଯୀଶୁଖ୍ରୀଷ୍ଟଙ୍କୁ ନିଜର ପ୍ରଭୁ ଏବଂ ତ୍ରାଣକର୍ତ୍ତା ରୂପେ ଗ୍ରହଣ କରିଅଛ? ତେବେ ବହୁତ ବଢ଼ିଆ।